স্বৰ্গদ্বাৰৰ হ'ব নৱকলেবৰ খৰ্চ হ'ব প্ৰায় পাঁচ কোটি টকা মুখ্যমন্ত্ৰী ৰিলিফ ফণ্ড্ৰ এই টকা খৰ্চ হ'ব বুলি নবীন পট্টনা কেৱল এতিকি নুহেচাৰে বিজুবাবুক সমাধা অ্যত্ৰ হটিব କେବଳ ସ୍କୃତି ଫଳକ ରହିବ ବୋଲି ନବୀନ ଘୋଷଣା କରିଛନ୍ତି ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏଥିରେ ସ୍ୱର୍ଗଦ୍ୱାରର ବିକାଶ ବାବଦରେ ଆଲୋଚନା ହୋଇଥିଲା ବୈଠକରେ ସ୍ୱର୍ଗଦ୍ୱାରର ବିକାଶକୁ ନେଇ ଆଲୋଚନା କରାଯାଇଛି ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ଏହି ଟଙ୍କା ଭରଣା କରାଯିବ ଏହି ଟଙ୍କାରେ ଶବଦାହ ଅସ୍ଥି ସଂଗ୍ରହ ଓ ଶବବାହକଙ୍କ ପାଇଁ ସୁବିଧା କରାଯିବ ବ୍ୟାପକ ବୃକ୍ଷରୋପଣ ମଧ୍ୟ କରାଯିବ ଏହିସବୁ କାମ ଛଅ ମାସ ମଧ୍ୟରେ ସାରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସ୍ୱର୍ଗଦ୍ୱାର କେବଳ ସାଧାରଣ ଲୋକଙ୍କ ସେବାରେ ସମର୍ପିତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ସହ ପୁରୀକୁ ଐତିହ୍ୟ ନଗରୀ ଭାବରେ ଗଢ଼ିତୋଳିବାକୁ ଅଣ୍ଟା ଭିଡ଼ିଥିବା ମୁଖ୍ୟମନ୍ତ୍ରୀ ଏବେ ସ୍ୱର୍ଗଦ୍ୱାର ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଅନ୍ୟ ରାଜ୍ୟରେ କ୍ଷମତାଶାଳୀ ବ୍ୟକ୍ତିଙ୍କ ପରଲୋକ ପରେ ସମାଧିସ୍ଥଳ ପାଇଁ ବିବାଦ ଓ ଛକାପଞ୍ଛା ଲାଗିବାର ନଜିର ରହିଛି ମାତ୍ର ପୁରୀ ସ୍ୱର୍ଗଦ୍ୱାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପିତାଙ୍କ ସମାଧିକୁ ମଧ୍ୟ ହଟାଇବାକୁ ପଛାଇ ନାହାନ୍ତି ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ପୁରୀ ସ୍ୱର୍ଗଦ୍ୱାର ସ୍ଥଳରୁ ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଚିତ୍ତରଞ୍ଜନ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଉଚ୍ଛେଦ ଏବଂ ବର୍ତ୍ତମାନ ରାଜ୍ୟ ସରକାର ସ୍ୱର୍ଗଦ୍ୱାରର ନବକଳବର ପାଇଁ ଅଣ୍ଟା ଭିଡିଛନ୍ତି ହଁ ଶୁଣି ପାରୁଛି ଶୁଣି ପାରୁଛେ ମଧୁ କୁହନ୍ତୁ ମଧୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ସ୍ୱର୍ଗ ଦ୍ୱାର ପୁନରୁଦ୍ଧାର କାର୍ଯ୍ୟ ପାଇଁ ନିଶ୍ଚିତ ଭାବରେ ଏହାକୁ ସ୍ଵାଗତ କରିଛନ୍ତି ସବୁ ବର୍ଗର ଲୋକ କାହିଁକିନା ସ୍ୱର୍ଗଦ୍ୱାର ଏମିତି ଗୋଟେ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସର ସ୍ଥାନ সেই সমস্য়ে বিশ্বাস কৰ অন্তিম সময় যিম সময়বদাহয়েৰে এই শব সৎকাৰ কৰলে স্বৰ্গপ্ৰাফ্ত হৈ থাকে বুলি বিশ্বাস ৰগদাৰক সাৰা ওড়িশাৰ কণ পড়ি ৰাজ্যৰ মানে এই সম্পৰ্কীয় শবকু চালি আমাৰ এই স্বৰ্গদ্বাৰৰ স্থিতি যা আপোনাৰ দেখুচি তাহ বয়ানু সংকুচিত অৱস্থাৰে বৰ আৱৰ্জনা অৱস্থাৰে আৰু যা বাফলি যোন তাণ্ডৱলীলা থকা পুৰীৰে ଏଇଠି ଲ୍ୟାଣ୍ଡଫଲ୍ କରିଥିଲା ଏବଂ ସ୍ୱର୍ଗଦ୍ୱାରକୁ ସମ୍ପୂର୍ଣ୍ଣ ଭାବରେ ବି ବିପର୍ଯ୍ୟସ୍ତ କରିଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ପ୍ରଥମ ପର୍ଯ୍ୟାୟରେ ପାଞ୍ଚ କୋଟି ଟଙ୍କା ସେ ପାଞ୍ଚ କୋଟି ଟଙ୍କାର ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ କରାଯିବ ଆଉ ତା'ଠାରୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଁ ଟିକିଏ ଦେଖେଇବା ପାଇଁ ଚାହିଁବି ମୋର ନିରଞ୍ଜନକୁ କ୍ୟାମେରା ପର୍ସନକୁ ଇଏ ହେଉଛି ବିଜୁବାବୁଙ୍କର ସମାଧି ପୀଠ ଯେଉଁ ସମାଧି ପୀଠରେ ଦୀର୍ଘ ଦିନ ହେବ ବିଜୁବାବୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠି ମୁଖ୍ୟମନ୍ତ୍ରୀ ଆସନ୍ତି ମାଲ୍ୟାର୍ପଣ କରନ୍ତି ପୁଷ୍ପଲ୍ୟ ପୁଷ୍ପଗୁଚ୍ଛ ଦିଅନ୍ତି ଏବଂ ବିଜୁବାବୁ ଯେତେବେଳେ ଦେହାନ୍ତ ହୋଇଥିଲା ଭାରତବର୍ଷର ବଡ଼ ବଡ଼ ତୁଙ୍ଗ ନେତାମାନେ ଆସିଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଭାରତ ବର୍ଷରେ ବିଭିନ୍ନ ଯେଉଁ ବଡ଼ ବଡ଼ ନେତାମାନଙ୍କର ସମାଧି ପୀଠ ସ୍ଥାପିତ ନେଇ ଯେତେବେଳେ ବିତର୍କ ଚାଲିଥିବା ବେଳେ ଏଠି କିନ୍ତୁ ବିଜୁବାବୁ সমাধি পীঠক হটাই ডেভেলপমেণ্ট পাই এঠি নবীন বাবু সাৰা ভাৰতৰ এটা উদাহৰণ সৃষ্টি কৰিছিল যা কি এই পি তৰ এই সমাধি পীঠক হটিয় কাৰণ এঠাৰ সম্প্ৰসাৰণ এঠাৰ ডেভলপমেণ্ট পাই তুমি সেই বড় ত্যাগ কৰিছে এটা উৎসৰ্গীকৃতিত মনোভাৱ বুলি কৈছিল সাৰা ওড়িশাৰ লোকক এতিয়া উৎসৰ্গ কৰা যায় কাৰণ স্বৰ্গদ্বাৰৰ উন্নতি স্বৰ্গদ্বাৰৰ যেতিকি জমি অঁ তাক আপ্ৰসাৰণ কৰিব প্ৰমুখ্য ভূমিকা যা কি বিগত দিন মানকেৰে ଅନେକ ସଂଗଠନ ମଧ୍ୟ ବିରୋଧ କରୁଥିଲେ ଯେ ଏଠୁ ଉଠିଆ ଯାଉ ବୋଲି ଅନ୍ୟପକ୍ଷରେ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ମୁଁ ଟିକିଏ ଦେଖିବା ପାଇଁ ଚାହିଁବି ଏଠି ଗୋଟେ

ସ୍ୱର୍ଗ ଦ୍ୱାରର ପୁନରୁଦ୍ଧାର ପାଇଁ ପାଞ୍ଚ କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଆସିଛି ତାହା ପୁଣି ଚତୁଃପାର୍ଶ୍ଵ ବୃକ୍ଷରୋପଣ କରାଯିବ ଗଛ ଲଗିଆଯିବ କାରଣ ଚତୁଃପାର୍ଶ୍ୱର ବୃକ୍ଷରୋପଣରେ ନିଶ୍ଚିତ ଭାବରେ କୁହାଯାଇପାରିବ ଏ ଅଞ୍ଚଳରେ ଯେଉଁ ଯେଉଁ ଧୂଆଁର ବାତାବରଣରେ ଶବଦାହା ସମୟରେ ଯେଉଁ ଧୂଆଁର ବାତାବରଣରେ ସହର ଏ ଏ ଅଞ୍ଚଳର ଲୋକ ଅତିଷ୍ଠ ହୋଇପଡ଼ିଛନ୍ତି ନିଶ୍ଚିତ ଭାବରେ ବୃକ୍ଷରୋପଣ କରାଗଲେ କିଛି ମାତ୍ରାରେ ଆଶ୍ୱସ୍ତ ହେବେ ଏସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ପ୍ରଥମ ପର୍ଯ୍ୟାୟରେ ପାଞ୍ଚ କୋଟି ଟଙ୍କା ଯାହାକି उन्नति को, को निश्चित भावना आगु बढैब गतकाली मुख्यमन्त्रीको गुर्वपूर्ण बैठक भुवनेश्वर भुवन जहाँ कि पुरी र जिल्लापा सि उपस्थित ले राजस्व मन्त्री लेसन्य वरिष्ठ मंत्री ले पूर्वतन विधायक संजय दास ब्रह्मगिरीर सञ्जय दासवर्मा लेसरी जिल्लापा ले बलवंत सिंह थिले जेक ए कार्ज्यु त्वरान्वित गर्ुन मधु सबुठु बड कथा को बर्तमान श्री क्षेत्रको बर्तन ऐतिह्यस भारतवर्षर जो आध्यात्मिक क्यापिटाल राजधानी मुख्यमंत्री जो अंटा अन्टा भिडिन्छ श ଶହ କୋଟି ଟଙ୍କା ପୁରୀକୁ ଆସୁଛି କାରଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସମ୍ପ୍ରସାରଣ କରିବା ସୌନ୍ଦର୍ଯ୍ୟକରଣ କରିବା ପଡ଼ଦାଣ୍ଡକୁ ସୌନ୍ଦର୍ଯ୍ୟକରଣ କରିବା ଏବଂ ଯେହେତୁ ଆଗକୁ ଆସୁଛି ଆସନ୍ତା ବର୍ଷ ଅଛି ମହାପ୍ରଭୁଙ୍କର ଯେଉଁ ନାଗାର୍ଜୁନ ବେଶ ଅଛି ତାକୁ ମଧ୍ୟ ନଜରରେ ରଖାଯାଇଛି କିଭଳି ଭାବରେ ଲୋକ ଶୃଙ୍ଖଳିତ ଭାବରେ ଆସିବେ କିନ୍ତୁ ଏଇ ଏଇ ଯେଉଁ କାର୍ଯ୍ୟ ସ୍ୱର୍ଗଦ୍ୱାରର କାର୍ଯ୍ୟ ଏ ସ୍ୱର୍ଗଦ୍ୱାର କାର୍ଯ୍ୟକୁ ଛଅ ମାସରେ ସାରିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ନବକଳବର ପାଇଁ ଛଅ ମାସ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି ଛଅ ମାସ ମଧ୍ୟରେ ସମସ୍ତ ପ୍ରକାର ନବକଳେବର କାର୍ଯ୍ୟ କିଭଳି ଭାବରେ ସରିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆଉ ତାଙ୍କର ଏଇ ନିର୍ଦ୍ଦେଶକୁ ପୁରୀବାସୀ ମଧ୍ୟ ସ୍ୱାଗତ କରିଛନ୍ତି ରାଜ୍ୟବାସୀ ମଧ୍ୟ